ଗରଜେ ମେଘ ସେ ନୀଳ ଆକାଶରେ ଧରାକୁ ଆସଇ ଓହ୍ଲାଇ, ଲାଲ ମଖମଲି ସୁନ୍ଦର ଶାଢ଼ୀଟିଏ ଦେହେ ଦେଇଛି ଗୁଡ଼ାଇ। ଓଦା ମାଟି ବୁକେ ସାଜସଜ୍ଜା ହୋଇ ଧୀରେ ଧୀରେ ସେ ଚାଲେ, ସଭିଏଁ ତାହାକୁ ସରାଗେ ପ୍ରିୟା ଗୋ ସାଧବ ବୋହୂ ଯେ ବୋଲେ। ତୁମେ ସେ ଚପଲା ସାଧବ ଦୁହିତା ନାଲି ମଖମଲି ରୂପର ରାଣୀ, ସବୁଜ ପତ୍ରର କୋମଳ ସେଜରେ ଭରି ଦିଅ ତୁମେ ପ୍ରେମର କାହାଣୀ। ପ୍ରକୃତି ବଧୂର ପାଦ ଅଳତାରେ ଦିଶେ ତୁମ ରୂପ ଅତି ନିର୍ମଳ, ମାଟି ବୁକୁରେ ଓଢ଼ଣା ଟାଣି ଖେଲୁଥାଅ ତୁମେ ପ୍ରେମର ଖେଳ। ପ୍ରକୃତି ମା'ର ସବୁଜ ମଥାରେ ତୁମେ ସେ ସିନ୍ଦୁର ଟୋପା, ଲାଲ ମଖମଲି ରୂପ ତୁମ ସତେ ମା ପାଇଁ ଭାରି ଶୋଭା। ସବୁଜ ଶାଢ଼ୀରେ ସାଜିଛି ସିଏ ଯେ ତୁମେ ତାର ନାଲି ଧଡ଼ି, ପ୍ରକୃତି ମା'ର କୋଲେ ଭଗବାନ ଦେଇଛନ୍ତି ତୁମକୁ ଗଢ଼ି। ବାରିଦର ଧାରା ବିଦାୟ ନେଲେ ଯେ ନଇଁ ଆସେ ତୁମ ବିଷାଦ, ଲୁଚିଯାଅ ପୁଣି ମୃତ୍ତିକା ଗର୍ଭରେ ଭୁଲି ସବୁ ସୁଖ ଆହ୍ଲାଦ। ଆସନ୍ତା ବରଷେ ପୁଣି ସେହିପରି ନାଲି ଶାଢ଼ୀ ପିନ୍ଧି ଆସିବ, ଧରା ବୁକୁରେ ପ୍ରେମର କାହାଣୀ ନୂଆ କରି ପୁଣି ଲେଖିବ।